ଅର୍ଥ ଅଭାବରୁ ଅଟକିଛି ଚିକିତ୍ସା। ଦିନେ ହସ ଖୁସିରେ କଟୁଥିଲା ଦିନ, ମାତ୍ର ହଠାତ୍ ଘଟି ଆସିଲା କଳା ବାଦଲ। ମୟୂରଭଞ୍ଜ ଉଦଳା ବ୍ଲକ ଅନ୍ତର୍ଗତ ଖୁଣ୍ଟାପାଳ ଗାଁର ସନତ ପାଣିଗ୍ରାହୀ ସ୍ତ୍ରୀ ଝିଅ ଓ ପୁଅକୁ ନେଇ ସନତଙ୍କ ପରିବାର। ଝିଅର ବିବାହ ସରିଥିବା ବେଳେ ପୁଅ ଓ ସ୍ତ୍ରୀଙ୍କୁ ନେଇ କଟୁଥିଲା ସନତଙ୍କ ଦିନ, ମାତ୍ର ଏ ଖୁସି ବେଶୀ ଦିନ ରହିନଥିଲା। ସନତଙ୍କ ପାଟିରେ ଏକ ଛୋଟ ଘା ହୋଇଥିଲା ଯାହାକି କ୍ୟାନ୍ସରର ରୂପ ନେଇଥିଲା। ଟ୍ରିଟମେଣ୍ଟ ପାଇଁ ସନତଙ୍କୁ ପରିବାର ଲୋକେ ପ୍ରଥମେ ବାଲେଶ୍ୱର ଓ ପରେ କଟକରେ ଚିକିତ୍ସା କରାଇଥିଲେ। ଜମିବାଡ଼ିଠୁ ଆରମ୍ଭ କରି ସୁନା ଅଳଙ୍କାର ବିକି ଭାଙ୍ଗି ଚିକିତ୍ସା କରାଇଥିଲେ ବି ତା ଯଥେଷ୍ଟ ନଥିଲା। ପ୍ରଥମ ଗଲେ ଏମ୍ସକୁ, ଏମ୍ସରୁ ଖାଲି ଔଷଧ ଖାଇଲେ କିଛି କାମ ଦେଲାନି। ତା'ପରେ ପ୍ରାଇଭେଟରୁ ଖାଇଲେ, ଯେଇ ପ୍ରାଇଭେଟରୁ ଖାଇକିରି କିଛି ଟିକେ ପରିବର୍ତ୍ତନ ହେଇଥିଲା। ପରିବର୍ତ୍ତନ ହେନେ କିସ ହେଲା, ବହୁତ ଯାହା ସମ୍ପତ୍ତି ବାଡ଼ିଥିଲା, ଯାହା ଘର ଜିନିଷପତ୍ର ସବୁ ବିକି ଭାଙ୍ଗିକିରି ଆଉ କିଛି ନଥିଲା। ସେତେବେଳେ ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ହରିହରକୁ ଯେତେବେଳେ ଗଲେ ସେତେବେଳେ ଆଉ କିଛି ଘର ଇଏ ତିନିଟା କେମୋ ଦେଲା ପରେ ସେ ୱିକ୍ ହେଇଗଲାଣି, ଆଉ ଆଉ ଉଠି ବସି ପାରୁନାହାନ୍ତି। ସେ ବିଛାର ସବୁ ଯାହା ତାଙ୍କର କ୍ୟାନ୍ସର ହେଇଛି, କ୍ୟାନ୍ସର ହେଇଛି, ହେଇଗଲା ଦେଢ଼ ବର୍ଷ ଖଣ୍ଡେ ହେଇଗଲା। ଚଳିବା ପାଇଁ ଭାରି ଅସୁବିଧା ତାଙ୍କର, ଛୁଆଟା ତ ଏର ଅବସ୍ଥା ହ୍ୟାଣ୍ଡିକେପ, ଆଉ ସେ ଆଣିବ କେଠି। ଚିକିତ୍ସା ପାଇଁ ଅର୍ଥ ଲୋଡ଼ା, ସମ୍ବଳ ନଥିବାରୁ ଅଟକିଛି ଚିକିତ୍ସା। ଶେଷରେ ଘର ଲୋକେ ସନତଙ୍କୁ ଘରକୁ ଫେରାଇ ଆଣିଛନ୍ତି। ପାଟିରେ ଘା ହୋଇଥିବାରୁ ସନତ ନା ଖାଇପାରୁଛନ୍ତି ନା କିଛି କହିପାରୁଛନ୍ତି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସନତ। ଅନ୍ୟପଟେ ଘଟଣା ସମ୍ପର୍କରେ ଜାଣିବା ପରେ ସନତଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉଦଳା ଉପଖଣ୍ଡ ଚିକିତ୍ସା ଅଧିକାରୀ। ଯାଇକି କଟକ ଭୁବନେଶ୍ୱର ସେ ଆଚାର୍ଯ୍ୟ ହରିହର ସେଠି ଯାଇକି ଦେଖେଇକି ଭୁବନେଶ୍ୱର ଦେଖେଇ କରି ମାନେ ଚାରିଆଡ଼େ ତା ଚେଷ୍ଟା ମୁତାବକ ସେ ଯାହା ପାରିଛି। ଆର୍ଥିକ ଅବସ୍ଥା ତ ଭଲ ନୁହେଁ ନା, ତେଣୁ ଯାହା ସମ୍ବଳ ସେଇ ସମ୍ବଳ ଉପରେ ସେ ତା'ର ଯାହା କରିଛି, ଘର ଯାହା ଥିଲା ଆସବାବପତ୍ର ତାକୁ ସବୁ ବିକି ଭାଙ୍ଗି ସେ ବାଦ ସବୁ ଖର୍ଚ୍ଚ କରିସାରିଛି। ମାନେ ଇଭେନ୍ ସରକାର ତରଫରୁ କିଛି ସାହାଯ୍ୟ ଆଜି ପର୍ଯ୍ୟନ୍ତ ମିଳିନି। ସନତ ପାଣିଗ୍ରାହୀ ଖୁଣ୍ଟାପାଳ ଉଦଳା ବ୍ଲକର ତାଙ୍କର ଯେଉଁ ଘାଟା ପାଟି ପାଖରେ ହେଇଛି ସେଇଟା ପାଟିର କ୍ୟାନ୍ସର ଭଳିଆ ଲାଗୁଛି। ଆମେ ଉଦଳା ବ୍ଲକରୁ ମୋବାଇଲ ହେଲ୍ଥ ଟିମ୍କୁ ଖବର ଦେବୁ, ସିଏ ଯାଇକିରି ଯେତେ ଶୀଘ୍ର ତାଙ୍କର ଦେଖି ତାଙ୍କର କାଗଜପତ୍ର କ'ଣ ଯଦି ଚିକିତ୍ସା ହେଇଛି ତା'ର କପି ଆଣି ମୋତେ ଦେଖେଇଲେ ସେଇ ଅନୁସାରେ ତା'ର ଫର୍ଦର ଚିକିତ୍ସା କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କେମିତି ହେବ ଆମେ ତାକୁ ବାଟ ଦେଖେଇବୁ। ସନତଙ୍କ ସହାୟତାରେ ଅର୍ଥ ସାଜିଛି ବାଧକ, ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, ମାତ୍ର ସନତଙ୍କ ଅବସ୍ଥା ଦେଖିଲେ ଲୋକେ କେତେ ଉପକୃତ ହେଉଛନ୍ତି ତା ବାରି ହୋଇପଡ଼ୁଛି। କୌଣସି ବ୍ୟକ୍ତି ସନତଙ୍କୁ ସହାୟତା କରିବାକୁ ଚାହୁଁଥିଲେ ଏହି ଆକାଉଣ୍ଟରେ ସହାୟତା ପ୍ରଦାନ କରିପାରିବେ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।